ଆପଣ ରେପ୍ କେସ୍ କରିଦେବେ, ତାପର ଦିନ କହିବେ ମୁଁ ବୋହୁ ହେବି। ଏଇଟା କୋଉଠି ଥାଏ, କୋଉଠି ଏ ନିୟମ? ବେକାର କଥା ଗୁଡ଼ା ସବୁ ଚାଲିଛି ସେଠି। ଦୀପିକା ପାଇଁ ହନ୍ତସନ୍ତ ହେଲେଣି ଦିନେଶର ପରିବାର। ଦୀପିକାକୁ ଏଠି କିଏ ବା କେମିତି ବୋହୁ କରିବ, ତାର ବୋହୁ ହେବାର ଯୋଗ୍ୟତା ହିଁ ନାହିଁ। ସେ ଯେମିତି ଉଗ୍ର ରୂପ ଦେଖାଉଛି ତାକୁ ନେବ ବା କିଏ? ସେ ଏମିତି କାମ କରୁଛି ଯେ ସେ ପରିବାର ଉପରେ କ'ଣ ବିତୁଥିବ ସେ କଥା ବା କିଏ ବୁଝିବ? ସେ ପରିବାର ଲୋକେ କେତେ ଦିନ ପର୍ଯ୍ୟନ୍ତ ବାହାରେ ଏମିତି ବାରବୁଲା ଭଳି ବୁଲିବେ? ସେ ଡ୍ରାମା କରିବାର ଆବଶ୍ୟକତା ବା କ'ଣ ରହିଛି ବୋଲି କହିଛନ୍ତି ଆଇନଜୀବୀ ବୋମକେଶ ତ୍ରିପାଠୀ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଦିନେଶ ପରିବାରର କିଛି ବି ଭୁଲ ନାହିଁ, କାରଣ ଯାହା ପୁଅ ଜେଲ୍ ଯାଇ ଆସିଥିବ ସେ ପରିବାରର ହାଲତ ବା କ'ଣ ଥିବ ସେଟା କେବଳ ସେ ପରିବାର ହିଁ ଜାଣିଥିବ। ଯେହେତୁ ଦୀପିକା ପ୍ରଥମେ ଦିନେଶ ନାଁରେ ରେପ୍ କେସ୍ ଦେଇଥିଲେ ଆଉ ସେହି ଆଧାରରେ ଦିନେଶ ଜେଲ୍ ମଧ୍ୟ ଯାଇଥିଲା, ହେଲେ ଏବେ ଦୀପିକା ଘର ଦ୍ୱାର ମୁହଁରେ ବସିବାଟା କେତେଦୂର ଠିକ୍? ହେଲେ ଦେଖିବାକୁ ଗଲେ ଦୀପିକା କେବଳ ମୁହଁ ଗଣମାଧ୍ୟମ ସାମ୍ନାରେ ଦେଖାଇବା ପାଇଁ ହିଁ ଏମିତି କରୁଛନ୍ତି। ମିଡିଆ ଡାକି ନିଜ ମୁହଁ ଦେଖାଇବା ପାଇଁ ଖାଲି ଦୀପିକାଙ୍କର ଏସବୁ ଡ୍ରାମା ଚାଲିଛି, ଆଉ ଏହା ଭିତରେ କିଛି ବି ନାହିଁ ବୋଲି କହିଛନ୍ତି ଆଇନଜୀବୀ। ତେବେ ଦୀପିକାର ଏଭଳି ହରକତ ଦ୍ୱାରା ଆମ ସମାଜ ନଷ୍ଟ ହେଉଛି, ତାହା ଉପରେ କାହାରି ବି ନିଘା ନାହିଁ। ଖରାପ ବାର୍ତ୍ତା ଯାଉଛି ଆମ ସମାଜକୁ, ହେଲେ ପୁଲିସ ଏହା ଉପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଉନି, ହେଲେ କାହିଁକି ପୁଲିସ କିଛି କହୁନି ସେଟା ବି କିଛି ଜଣାପଡ଼ିନି। ସେ ଯେଉଁ ପ୍ରକାର ଭାବରେ ଉଗ୍ର, ସେଠି ଯେଉଁ ପ୍ରକାର ଭାବରେ ତାଙ୍କର ପରିବାରକୁ ନଷ୍ଟ କରିଛନ୍ତି, ଆଜ୍ଞା କେଉଁ ଲୋକଟା କାହିଁ ତାଙ୍କୁ ବୋହୁ କରିବ ମୋତେ କହିଲେ? କ'ଣ ରାଇଟ୍ସ ଅଛି ତୁମର ସେ ଘରେ ବୋହୁ ହେବେ? ତୁମେ ରେପ୍ କେସ୍ ଦେଲ, ରେପ୍ କେସ୍ ବିଚାର ହେବ। ଯଦି ତାଙ୍କର ସେ କୋର୍ଟରେ ପ୍ରମାଣିତ ହେବ ସେ ପ୍ରକୃତରେ ହଁ ୟୁଅର ୱିଦାଉଟ୍ ୟୁଅର ୱିଲିଙ୍ଗନେସ୍ ଯେ ତୁମକୁ ସେ ଧର୍ଷଣ କରିଛନ୍ତି, ତାହେଲେ ସେ ତାଙ୍କର ସଜା ପାଇବେ। ଆଉ ତାଙ୍କ ଦୁଆରେ ବସିକି ଏ ଯେଉଁ ଫୋପଡ଼ା ଫିଙ୍ଗା ତାଲା ପକାଇବା, ଇଏ କରିବା, ଟେଣ୍ଟ ବାନ୍ଧିବା, ଜରି ବାନ୍ଧିବା, ତାଙ୍କ ଦୁଆରକୁ ଘରକୁ ଯାହାକୁ ଅବଷ୍ଟ୍ରାକଲ୍ କରିବା, ପାଟିତୁଣ୍ଡ କରିବା, ଏଇଟା ସବୁ ଆଜ୍ଞା କେବଳ ଏଇଟା ଗୋଟେ ଡ୍ରାମା ଚାଲିଛି ସେଠି। ମାନେ ବହୁତ ମାନେ ଏଇଟା ହଉଛି ମାନେ ଏଇଟା ଗୋଟେ କଳଙ୍କିତ ଇତିହାସ ସୃଷ୍ଟି ହଉଛି। ଯେଉଁଠି ଦିନେଶର ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ଦାଣ୍ଡରେ ପକାଇ ନିଲାମ କରିଛି ଦୀପିକା, ଏତେ ସବୁ କରିକି ବି ମୁହଁ ଟାଣ ଦେଖାଉଛି ଦୀପିକା ଦିନେଶ ପରିବାରକୁ। ତେବେ ଏଠି କୁହାଯିବ କି କଣ୍ଟାବାଡ଼ରେ ଲୁଗ ପକାଇ ଦୀପିକା ଦିନେଶର ପରିବାର ଲୋକଙ୍କ ସହିତ ଝଗଡ଼ା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିନିଧି ଟିଭି।